Good morning. ଆଜି ଥିଲା ସଂକ୍ରାନ୍ତି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଉଠି ପଡ଼ିଲି। ଆଉ ଉଠି ପଡ଼ିକି ଶୀଘ୍ର ଶୀଘ୍ର ବ୍ରସ୍ କରିଦେଇକି ଟିକେ ଫ୍ରେଶ୍ ହେଇଗଲି। ଆପଣମାନେ ନିଜେ କହୁନାହାନ୍ତି, ସଂକ୍ରାନ୍ତି ଆଉ ସୋମବାର ହେଲେ ମୋତେ ତ ନିଦ ଲାଗେନି। ମୋତେ ମନ୍ଦିର ଯିବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। ସେଥିପାଇଁ ମୁଁ ଆସିକି ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଭୋଗ ସଜାଡ଼ିବା ପାଇଁ ବସି ପଡ଼ିଲି। ତାପରେ ଭୋଗ ସଜାଡ଼ି ସାରିଲା ପରେ ମନ୍ଦିର ଯିବି। ନୂଆ ନୂଆ ବ୍ଲଗ୍ କଲେ ନା ସବୁ ଭୁଲିଯାଏ। ମୁଁ ନୁହଁ ବା, ସମସ୍ତେ। ମୁଁ ଏବେ ନୂଆ ନୂଆ ବ୍ଲଗିଂ ଆରମ୍ଭ, ନୂଆ ନୂଆ ବ୍ଲଗିଂ କଲେ ତ ଏଇ ତ ଅସୁବିଧା ନା। କେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ଯେତେବେଳେ ମନେ ପଡ଼ୁଛି ସେତେବେଳେ କ୍ୟାମେରା ଅନ୍ କରୁଛି, ନହେଲେ କ୍ୟାମେରା ଅନ୍ କରିବା ପାଇଁ ମୋର ମନେ ପଡ଼ୁନି। ସେଥିପାଇଁ ବହୁତ ଗୁଡ଼ା ଜିନିଷ ମୁଁ ସ୍କିପ୍ କରିଯାଉଛି। ତ ମୁଁ ଏବେ ଭୋଗ ଫୋଗ ସଜାଡ଼ି ଦେଲି। ଆପଣ ଭାବୁଥିବେ ନା ସେଇ ହ୍ୱାଇଟ୍ କଲର୍ କ'ଣ ଗୋଟେ ଗିନାରେ ଥୁଆ ହେଇଛି? ସେଗୁଡ଼ା ହେଉଛି ଲହୁଣୀ। ପୁଣି ଶୀଘ୍ର ଶୀଘ୍ର ମନ୍ଦିର ଯାଇକି ମନ୍ଦିର ଦର୍ଶନ କରିକି ଆସିଲା ପରେ ତାପରେ ପୁଣି ମୁଁ ରୋଷେଇ କରିବି, ସେଥିପାଇଁ ମନ୍ଦିର ପଳେଇଲି। ଚାଲ, ତାପରେ ଆସିକିନା ଟିକେ ଡାଲମା ବସେଇଦେଲି ଆଉ ଗୋଟେ ଇଏରେ ଡାଲି ବସେଇଦେଲି। ଡାଲି ମୋ ବାପା ଖାଆନ୍ତିନି ନା ଡାଲମା, ସେଥିପାଇଁ ତାଙ୍କ ପାଇଁ ଡାଲି ବନେଇଦେଲି। ଓହୋ, କିଚେନରେ କି ଗରମ! ରୋଷେଇ ଘରେ ରୋଷେଇ କରିବା ପାଇଁ କିଛି ଇଏ ନାହିଁ ଯେ ମୋତେ ରୋଷେଇ କରିବା ପାଇଁ କଷ୍ଟ ଲାଗେନି। ଏଇ ଯେଉଁ ଗରମ ହୁଏ ନା, ସେ ଝାଳଟା ମୋତେ ବହୁତ କଷ୍ଟ ଲାଗେ। ଆଉ ଗରମ ଲାଗିଲେ ମୋତେ ଭାରି ଚିଡ଼ିଚିଡ଼ି ଲାଗେ। ଆପଣମାନଙ୍କୁ ସେମିତି ଲାଗେ ନା ନାହିଁ, ମୋତେ କମେଣ୍ଟ କରି କହିବେ। ତ ମୁଁ ଆଜି ରୋଷେଇ କରିଦେଲି। ରୋଷେଇରେ ମୋର ଖାଇବା ଥିଲା ଆଜି ହେଲା ଭାତ, ଡାଲି ଆଉ ହେଲା ବାଇଗଣୀ ଆଉ ଭଜା। ତ ଗରମ ଲାଗିଲା ବୋଲି ଟିକେ ପାଣି ପିଇଦେଲି। ପାଣି ପିଇ ସାରିକି ମୁଁ ଦେଖୁନାହାନ୍ତି, ଏବେ ଦେଖାଉଛି ମୋ ଫେସ୍ରେ, ଦେଖୁନାହାନ୍ତି କେତେ ଝାଳ, କେତେ ଗରମ। ଓହୋ, କେତେ ମୁଁ କଷ୍ଟ କରୁଛି। ତ ମୁଁ ଏବେ ଖାଇବା ପାଇଁ ବସିଗଲି। ଆପଣମାନଙ୍କୁ କହିଥିଲି ନା ରୋଷେଇରେ କ'ଣ କ'ଣ କରିଛି। ତାପରେ ମୁଁ ଟିକେ ରନିଂ କରିବା ପାଇଁ ପଳେଇଗଲି। ସନ୍ଧ୍ୟାବେଳେ ହେଇଥିଲା ନା, ମୁଁ ସନ୍ଧ୍ୟାବେଳେ ନାହିଁ ବା, 4ଟା 4:30 ହେବ। ଆଜି କ'ଣ କେଜାଣି 4:30ରେ ମୁଁ ରନିଂ କରିବା ପାଇଁ ଯାଏ। ସ୍କୁଲ ଛୁଆ ଗୁଡ଼ା ଯାଉଥିଲେ ବୋଧେ, ମେ ବି ତାଙ୍କର ଏକ୍ଜାମ୍ ଫେକ୍ଜାମ୍ ଥିବ, ସେଥିପାଇଁ ଲେଟ୍ରେ ଆସିଲେ। ଆଉ କ'ଣ, ତାପରେ ମୁଁ ଗଲାବେଳକୁ ବାଟରେ ଗୋଟେ ସ୍କୁଲ ପିଲାଟେ ଠିଆ ହେଇଥିଲା। ବୋଧେ ତ ସାଇକେଲ ଫାଇକେଲ ଚେନ୍ ଖରାପ ହେଇଛି, ଚେନ୍ ଖସି ଯାଇଥିଲା। ସେଥିପାଇଁ ମୁଁ ତାକୁ ପଚାରିଲି, ତ ସିଏ କହିଲା ନାଇଁ ଦିଦି, ଚେନ୍ ଖସି ଯାଇଛି। ଆଉ କ'ଣ, ମୁଁ ତାପରେ ଚାଲିଲି ଟିକେ ରନିଂ କରିବା ପାଇଁ ଆଉ ଟିକେ ଷ୍ଟାଇଲ୍ ମାରିଦେଇକି ଆପଣମାନଙ୍କୁ କ୍ୟାମେରାରେ ଦେଖେଇ ଦେଉଛି। ଆଉ ତାପରେ ମୁଁ ଆଉ ମୋ ସହିତ ଯିଏ ଯାଇଥିଲେ ସେ କହିଲେ ବଢ଼ିଆ ଭିଉ କିନ୍ତୁ ଥିଲା। ସେ ସେଇଆକୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖାଉଛି। ରହୁଛି, ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।